ହ୍ୟାଲୋ ସାଙ୍ଗମାନେ, ଆଜି ଚାଲନ୍ତୁ ପଣସ କଠା ଆଉ ଚିଙ୍ଗୁଡ଼ି ତରକାରୀ କରିବା। ଦେଖନ୍ତୁ, ପଣସ କଠା ମୁଁ ଫ୍ରିଜରେ ରଖିଦେଇଥିଲି କାଗଜ ଗୁରେଇକି, ଅଠା ଗୁଡ଼ାକ ଛାଡ଼ିଯିବ ବେଳେ। ଏଇ ମସଲା ସବୁ ରଖିଛି ଆଉ ଏଠି ଚିଙ୍ଗୁଡ଼ି ରଖିଛି। ଦେଖନ୍ତୁ, ଏତିକି ସାମଗ୍ରୀ ଦରକାର। ତେଲ ଲଗେଇକି ପଣସ କଠାଟାକୁ ଆଗେ କାଟିଦେବା। ଦେଖନ୍ତୁ, ପଣସ କଠାଟାକୁ କାଟି ଦେଇକି ତାକୁ ସାଇଜ୍ ଅନୁସାରେ କାଟିଦେବା। ଟିକେ ଟିକେ ମଞ୍ଜି ହେଇଗଲାଣି ପଣସ କଠାରେ, କିନ୍ତୁ ଫିର୍ ବି ଏଇଟା ତରକାରୀଟା କଲେ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ପିସ୍ ପିସ୍ କରିକି କାଟିଦେମି। ମଝିଟା ଟିକେ ଛଡ଼େଇଦେମି। ଏମିତି ଚୋପା ଏମିତି ତଳକୁ କାଟିକି ଏମିତି ଚୁନ ଚୁନ କରିକି ହଳଦୀ, ଲୁଣ ଆଉ ଟିକେ ତେଲ ପକାଇ ଦେଇଛି। ଲାଗିବନି ଅଠାଟା, କଂସାରେ ଲାଗିବନି କି ଯେଉଁଟାରେ ପକାଇବେ ବି ଆପଣ, ସେଇଟା ଲାଗିବନି। ଦେଖନ୍ତୁ, ଆପଣ ଚୋପା ଯେ ନ ଛଡ଼େଇ ପାରିବେ, ଏଇଭଳିଆ ଚୋପା ଛଡ଼େଇବେ ଆପଣଙ୍କର। ଦେଖନ୍ତୁ, ଏମିତି ହେଇଗଲା। ହେଇସାରିଲା ପରେ ତାକୁ ତେଲ ଟିକେ ଆଉ ସେଇ ଯେଉଁ ହଳଦୀ, ଲୁଣ ପକାଇକି ଗୋଟେ ସିଟି ଦେମି ମୁଁ, ବେଶୀ ସିଟି ଦେବିନି। ହଁ, ଦେଖନ୍ତୁ, ଏପଟରେ ଚିଙ୍ଗୁଡ଼ି ଭାଜି ଦେଇଛି। ଆଉ ଚିଙ୍ଗୁଡ଼ିଟା ହେଇଗଲା ପରେ ମସଲା କଡ଼େଇ ବସେଇମି। ତାପରେ ଆବଶ୍ୟକ ସାମଗ୍ରୀ ଯାହା ପିଆଜ ଆଉ ଲୁଣ। ପିଆଜ ଟିକେ ମଉଳି ଯିବା ପାଇଁ ଲୁଣ ଟିକେ ପକାଇଦେଲି। ମସଲାଟା ଭଲସେ କଷି ହେଇଯିବ ଆଉ ଦେଖନ୍ତୁ, ଜଲ୍ଦି ହେଇଯିବ ବି। ଦେଖନ୍ତୁ, ଏଇ ଯେଉଁ ଅଦା, ରସୁଣ, ଲଙ୍କା ଆଉ ଗୋଟେ ଟମାଟୋ ତା ଦେହରେ ପେଷ୍ଟ କରିଦେଇଥିନି। ଆଉ ଗରମ ମସଲା, ଡାଲଚିନି ଆଉ ମରିଚ ଟିକେ ପକାଇଛି ତା ଦେହରେ। ଦେଖନ୍ତୁ, ମସଲାଟାକୁ ଭଲସେ କଷିବି। ଲୁଣ ପକାଇଛି ଯେହେତୁ ଜଲ୍ଦି ହେଇଯିବ। ତା ଦେହରେ ମସଲାଟା ଲାଗି ଟିକେ ଛାଡ଼ିଗଲାଣି। ତା ଦେହରେ ଆଳୁ ଚୁନ ଚୁନ କରିକି ପଟେଇମି ଆଉ ପକାଇମି। ଆଉ ପନିପରିବା ବେଶୀ କିଛି ପକାଇବିନି, ପଣସ ଯେହେତୁ ପଡ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ପରେ ଦେଖନ୍ତୁ, ଏଇଠି ପ୍ରେସରରେ ବସେଇଥିନି। ଗୋଟେ ସିଟି ମାରିଛି, ବେଶୀ ଦେଲେ ଆଳୁ ହେଇଯିବ। ଦେଖନ୍ତୁ, ଛାଙ୍କିଦେବି। ପୁରା ସିଝି ଯାଇଛି। ଦେଖନ୍ତୁ, ସିଝିଗଲା ପରେ ଏଇ ଯେଉଁ ମସଲାଟା କଷିଲାଣି ମୋର, ଆଳୁଟା ବି ପ୍ରାୟ ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ ରଖିଥିଲି ତାକୁ ଦେଇଦେବା। ପଣସ କଠା ଦେଇସାରିଲା ପରେ ଭଲସେ ଘାଣ୍ଟିଆ। ଦେଖନ୍ତୁ, ହେଇଗଲାଣି। ତା ଦେହରେ ପଣସ କଠାକୁ ସବୁ ଦେଇଦେମି କି ଭଲସେ ଗୋଳେଇମି। ଦେଖନ୍ତୁ, ଭଲସେ ଦେଇଦେବା। ତାପରେ ଏପଟେ ଉଷୁମ ପାଣି ଟିକେ ରଖିଥିଲି, ତା ଦେହରେ ଦେଇଦେମି। ଦେଖନ୍ତୁ, ଲଙ୍କାଟା ଯେହେତୁ ଗ୍ରାଇଣ୍ଡିଙ୍ଗ କରିଛି, ତା ରାଗ ଅଛି, ଆଉ ଲଙ୍କା ଗୁଣ୍ଡ ବେଶୀ ପକାଇବିନି। ଦେଖନ୍ତୁ, ଏମିତି ଦେଖାହେଉଛି କିନ୍ତୁ ବହୁତ ରାଗ ଲାଗୁଛି ଏ ଲଙ୍କାଟା। ଦେଖନ୍ତୁ, ଏଇଟା ପୁରା। ତାପରେ ପଣସଟା ତ ମୋର ହେଇଯାଇଛି, ଆଳୁଟା ସିଝିବା ପର୍ଯ୍ୟନ୍ତ ଇଏ କରିବା। ଦେଖନ୍ତୁ, ପ୍ରାୟ ତରକାରୀଟା ତିନି ଭାଗ ହେଇସାରିଲା ପରେ ତାକୁ ଚିଙ୍ଗୁଡ଼ିଟାକୁ ରଖିଥିଲି ଭାଜିକି, ତାକୁ ତା ଦେହରେ ଆଡ଼୍ କରିଦେବା। ହେଇସାରିଲା ପରେ ତାକୁ ଟିକେ ନଉଟ ପାଉଟ କରିଦେମି, ଗୋଟେ କଞ୍ଚା ଲଙ୍କା ପକାଇଦେମି। ଦେଖନ୍ତୁ, ବେଙ୍ଗଲୀମାନଙ୍କ ଷ୍ଟାଇଲର ଗୋଟେ କଞ୍ଚା ଲଙ୍କା ପକାଇଦେମି। ବେଙ୍ଗଲୀମାନେ ସବୁ ତରକାରୀରେ କଞ୍ଚା ଲଙ୍କା ୟୁଜ୍ କରନ୍ତି। ଦେଖନ୍ତୁ, ହେଇସାରିଲା ପରେ ଟିକେ ଘୋଡ଼େଇ ଦେବି ତାକୁ। ଏଇଟା ତରକାରୀଟା ପୁରା ଫିର୍ ଭଲସେ କଲର୍ ଆସିଯିବ। ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେଇ ସାରିଲା ପରେ ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଗଲାଣି। ଆଉ ଟିକେ ରଖିଥିଲି ଗରମ ମସଲା, ତା ଉପରେ ଛିଞ୍ଚିଦେବି। ଦେଖନ୍ତୁ, ହେଇଗଲା ତରକାରୀ। ଏଇଟା ଯେକୌଣସି ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇହେବ। ଏଇଟା ବେଶୀ ଝୋଳ ରହିବନି, ଏମିତି ମାଖ ମାଖ ହେଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ହେଇଗଲା। ଆପଣ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ସିଝିଗଲାଣି ସବୁ ପୁରା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କଲର୍ ବି ଚେଞ୍ଜ କରିଦେଇଛି। ଦେଖନ୍ତୁ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍।